ଏଇଠି ପୁଅ ମୋତେ ଦେଖନ୍ତୁ କେମିତି କପ୍ ଆଣିକି ଦେଉଛି, ନେ ନେ ବୋଲି। ସେ ଏବେ ଯାହା ଜିନିଷ ଧରୁଛି ଧରଉଛି ହାତକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଠି ପୁଅ ଖେଳୁଛି, ଏଇଠି ମାଉସୀ ତା ପାଖରେ ବସିଛନ୍ତି। ଆକ୍ଚୁଆଲି ଏଇଟା ଟିକେ ଲେଟ୍ ଭିଡ଼ିଓ, ଏଇଟା ଟିକେ ପୁରୁଣା ଭିଡ଼ିଓ, ତ ମୁଁ ଏଡ଼ିଟିଂ କରିନଥିଲି ବୋଲି ମୁଁ ଛାଡ଼ିନଥିଲି। ତ ଏଇଠି ପୁଅ ତାର ମାନେ ନୂଆ ନୂଆ ଏବେ ଟିକେ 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 ଶିଖୁଛି ସବୁ ଜିନିଷ, ତ ସିଏ ସେମିତି ଧରିକି ଏମିତି ଖାଲି ଦେଉଛି, ସେ କେମିତି ବେକକୁ ବଙ୍କା କରିକି ଦେଉଛି। ତ ଏଇଟା ଥିଲା ତା ବାବାର ବର୍ଥଡ଼େର ଭିଡ଼ିଓ। ତ ଏଇଠି ମୁଁ ତାଙ୍କ ପାଇଁ ଏଇଠି ସବୁ ପ୍ରିପାରେସନ୍ କରିଥିଲି ରାତିରେ, ଏଇଠି ସବୁ ରଖିକି ପୁରା ରେଡ଼ି କରିକି। ସମସ୍ତେ କହିବେ ଆପଣମାନେ ଡେକୋରେସନ୍ କେମିତି ହେଇଛି, ବର୍ଥଡ଼େ ଡେକୋରେସନ୍। ଏଇଠି ମୁଁ ଆମ ସମସ୍ତଙ୍କର ଫଟୋ ମାରିଛି, ମାନେ ପୁଅର ତାର ପୁରା ଜନ୍ମ ଫଟୋ, ଏଇଠି ସବୁ ଫଟୋ ତାର ମରା ହେଇଛି। ତା ବାବାର ବର୍ଥଡ଼େର 2 ଦିନ ପରେ ହିଁ ପୁଅର ବର୍ଥଡ଼େ। ତ ଏଥର ଏତେ ଆମେ କୁଆଡ଼େ ଯାଇନୁ, ଖାଲି ଏଇଠି ଯାହା ଘରେ କେକ୍ ଫେକ୍ କଟାକଟି ଟିକେ କରିଦେଇଥିଲୁ ତା ବାବା ବର୍ଥଡ଼େରେ। ତ ଦେଖନ୍ତୁ, ଏଇଠି ମୁଁ ଡେକୋରେସନ୍ କରିଛି ଆଉ ଏଇଠି ଲାଇଟ୍ ବି ଦେଇଛି। ଏଇଠି ଲାଇଟ୍ରେ ବି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଏତେ ଏଥର ବେଶୀ କିଛି ଡେକୋରେସନ୍ କରିନି, କାରଣ ପୁଅ ପାଇଁ ମାନେ କିଛି କରି ହିଁ ହେଉନି। ସେମିତି ନର୍ମାଲ୍ ଯାହା ଯେତିକି ହେଇପାରିଲା ସେ ଶୋଇଲା ପରେ, ତ ମୁଁ ସେତିକି ହିଁ ଏଇଠି ଭିଡ଼ିଓ କରିଦେଇଛି। ଆପଣମାନେ କମେଣ୍ଟସରେ ଜଣେଇବେ କେମିତି ଲାଗୁଛି ମାନେ ମୋର ଡେକୋରେସନ୍। ତାପରେ ଏଇଠି ମୁଁ ଇଟଲି ତରକାରୀ ଆଣିକି ଖାଇଦେଲି। ତାପରେ ଏଇଠି ପୁଅ ଦେହ ବି ଟିକେ ଭଲ ନଥିଲା, ତ ସେ ଇଏ ଗାଧେଇ ପାଧେଇକି ଆସିକି ଏଇଠି କେକ୍ କଟିଂ କଲେ, କାରଣ ରାତିରେ ସମସ୍ତେ ଶୋଇପଡ଼ିଥିଲେ ବୋଲି ଆଉ କେକ୍ କଟିଂ ଆମେ କରିନଥିଲୁ। ଏଇଠି ସକାଳୁ ଉଠିକି ଏଇଠି କେକ୍ କଟିଂଟା ଆଗ କରାହେଲା। ପୁଅ ଦେଖନ୍ତୁ ଜମା ଧରୁନି, ଖାଲି ଚିଡ଼ଚିଡ଼ ହେଉଛି। କ'ଣ କରି ସେ ଜାଣିପାରୁନି ମାନେ କ'ଣ ହେଉଛି ଏଠି ଏମାନେ କରୁଛନ୍ତି ବୋଲି, ସେଠି ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଛି। ମୁଁ ତାକୁ ବସଉଛି କି ତୁ ସେଇଠି ବସ, କେକ୍ କଟା ହେବ। ସିଏ ଟୋଟାଲି ସେଠି ବସିବାକୁ ହିଁ ରାଜି ନାହିଁ। ତ ଏଇଠି କେକ୍ କଟିଂ କରିଦେଲେ ସିଏ। ଏଇଠି କେକ୍ କଟିଂ କରିକି ଫାଷ୍ଟ ସେ ବାପାଙ୍କୁ ଏଇଠି ଖୁଆଇ ଦେଉଛନ୍ତି କେକ୍। ତାପରେ ଏଇଠି ବାପାଙ୍କୁ ଖୁଆଇ ସାରିଲା ପରେ ମୁଁ ତାଙ୍କୁ କହିଲି ଟିକେ ପୁଅ ପାଟିରେ ଟିକେ ଦେଇଦିଅ, କାରଣ ତାକୁ ତ ଆମେ ମିଠା ଟୋଟାଲି ବି ଦେଉନୁ ଆଉ କେକ୍ ଫେକ୍ ବି। ତ ଏମିତି ଟିକେ କହିଲି ଖୁଆଇ ଦେବା ପାଇଁ। ଏଠି ପୁଅ ପାଟିରେ ଟିକେ ଦେଇଦେଲି, ଖୁସି ହେଇଗଲା ପୁରା। ଟିକେ କ'ଣ ଭଲ ଜିନିଷ ତା ପାଟିରେ ବାଜିଗଲା। ସବୁବେଳେ ସେ ସିଝା ଖାଉଛି, ତ ସେ ପୁରା ଖୁସି ହେଇଗଲା ଖାଇ ସାରିକି କେକ୍ ଟିକେ। ତାପରେ ଏଇଠି ଆଉ କେକ୍ କାଟିକି ମୁଁ ଡେକୋରେସନ୍ କରିଛି, ତାକୁ ସବୁ କାଢ଼ି ସାରିଲେଣି। ତାପରେ ଏଇଠି ପୁଅ ତାର ବସିକି ତା ଫେଭରେଟ୍ ଗୀତ ଶୁଣୁଛି। ସେ ଯେତେବେଳେ ବି ମା ଲୋ ମା।